ଗାଇସ୍, ନମସ୍କାର। ମୁଁ ରମେଶ, ଆପଣମାନଙ୍କର ପ୍ରିୟ ଭାଇ। ଆଜି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିଅଛି। ଦୟାକରି ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନଙ୍କର ମନରେ ସେଇ ଲାଜ ଭୟ ରହିଥାଏ, ସେମାନଙ୍କର ସେଇ ଲାଜ ଭୟକୁ ଦୂର କରିବା ପାଇଁ ଏହି ଭିଡ଼ିଓଟି ବନେଇଅଛି। ଆପଣ ଥମ୍ବନେଲରେ ବି ଦେଖିପାରୁଥିବେ କି ଯେଉଁମାନେ ଭାବୁଛନ୍ତି ନିଜକୁ ଆଉ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି, ମୁଁ ଭିଡ଼ିଓ ଅପଲୋଡ଼ କରିବି, ଏହିପରି ଯେଉଁମାନେ ଭାବୁଛନ୍ତି କି କିନ୍ତୁ ସେମାନଙ୍କ ମନରେ ଯେଉଁ ଲାଜ ଭୟ ରହିଅଛି, ଯଦ୍ୱାରା ସେମାନେ କେବଳ ଭାବନାରେ ରହୁଅଛନ୍ତି, ଆଗକୁ ଆଉ ଯାଇପାରୁନାହାନ୍ତି, ସେମାନଙ୍କ ପାଇଁ ଟିକେ ମୁଁ ମୋଟିଭେସନାଲ୍ ଦେବାକୁ ଚାହେଁ କି ଯେଉଁମାନେ ଏହିପରି ଭାବୁଛନ୍ତି ମୁଁ ଗୋଟେ ଖୋଲିବି, ତ ଆପଣ ଖୋଲନ୍ତୁ, ଭିଡ଼ିଓ ବନାନ୍ତୁ, ବ୍ଲଗିଂ କରନ୍ତୁ। ଆପଣମାନେ କିଛି ଲାଜ କରିବାର ନାହିଁ କି ଭୟ କରିବାର ନାହିଁ କି ଆପଣଙ୍କର କିଏ କିଛି କ୍ଷତି କରିବାର ନାହିଁ। ତେଣୁ ଏହିପରି ଯଦି ମନରେ ସେଇ ଲାଜ ଭୟ ରହିଅଛି, ତା ସବୁ ଦୂର କରିଦିଅନ୍ତୁ, ଆଗକୁ ବଢ଼ନ୍ତୁ। ଆପଣମାନେ ଆପଣମାନଙ୍କର ଜୀବନ ତା ବ୍ୟବହାର କରନ୍ତୁ। ପ୍ରକୃତରେ ଯଦି ଆପଣ ସେଇ ଲାଜ ଭୟକୁ ଧରିଥିବେ, ଆଉ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ହିଁ ଖୋଲି ପାରିବେ ନାହିଁ, ଆଉ ଭିଡ଼ିଓ କେମିତି ବନେଇବେ? ତେଣୁ ଯଦି ଆପଣମାନେ ପ୍ରକୃତ ୟୁଟ୍ୟୁବରେ ହେବାକୁ ଚାହୁଁଛନ୍ତି, ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ତ ଦୟାକରି ସେ ଲାଜ ଭୟ ଛାଡ଼ି ଦିଅନ୍ତୁ, ପୁଣି ଭିଡ଼ିଓ ବନାନ୍ତୁ, ଭିଡ଼ିଓ ଅପଲୋଡ଼ କରନ୍ତୁ, ପୁଣି ଆଗକୁ ଯାଆନ୍ତୁ। ଆପଣମାନେ କିଛି ଲାଜ ଭୟ କରିବାର ନାହିଁ। ହଁ, ଅନେକ ଲୋକମାନେ କହିବେ, ଏମାନଙ୍କର କିଛି କାମ ଧନ୍ଦା ନାହିଁ, ଏମାନେ କେବଳ ଭିଡ଼ିଓ ଅପଲୋଡ଼ କରିବେ, ଭିଡ଼ିଓ ସୁଟିଂ କରିବେ, ଏମିତି କହିବେ। କୁହନ୍ତୁ ସେମାନେ, କିଛି ଫରକ ନାହିଁ। ଦିନେ ଆସିବ, ସେମାନେ ହିଁ ତମେ ଯାହା କରିଅଛ ଠିକ୍ କରିଅଛ, ଏହିପରି ଭାବନା ଦେବେ। ତେଣୁ ଯେଉଁମାନେ ଏହିପରି ଦୁର୍ବଳ ମନ ରହିଅଛି, ତା ପରିତ୍ୟାଗ କରନ୍ତୁ, ଆଗକୁ ଚାଲନ୍ତୁ। ଏଇ ଭିଡ଼ିଓ ମାଧ୍ୟମରେ ଯଦି ଆପଣମାନଙ୍କୁ କିଛି ଉଚିତ ଶିକ୍ଷା ମିଳିଥାଏ, ତେବେ ଏହି ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଯଦ୍ୱାରା କି ଆପଣମାନଙ୍କର ପ୍ରଶ୍ନର ଉତ୍ତର ମୁଁ ଜାଣିପାରିବି। ନିଶ୍ଚୟ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। ବହୁତ ବହୁତ ଧନ୍ୟବାଦ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଜୟ ହିନ୍ଦ।